ନ୍ୟାସରଥୀ ମହାପାତ୍ରଙ୍କ ପୂଜା ସାମଗ୍ରୀ ଦୋକାନରେ ପ୍ରବଳ ମୂଷା ଉପଦ୍ରବ କରୁଥିଲେ। ମୂଷା ଧରିବାକୁ ଦାସରଥୀ କାଲି ରାତିରେ ବସେଇଥିଲେ ଜନ୍ତା, ଆଉ ଜନ୍ତାରେ ମୂଷା ପଡ଼ିବା ପରେ ତାକୁ ଖାଇବାକୁ ଆସିଥିବା ନାଗ ବି ଫସିଗଲା। ଘଟଣା ହେଉଛି ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳର। ଦାସରଥୀ ଆଜି ସକାଳେ ମୂଷା ଜନ୍ତାରେ ସାପ ପଡ଼ିଥିବା ଦେଖି ପ୍ରଥମେ ହଡ଼ବଡ଼େଇ ଯାଇଥିଲେ। ଜନ୍ତା ପାଖକୁ ଗଲେ ଗର୍ଜନ କରୁଥିଲା ସାପ। ଶେଷରେ ଦାସରଥୀ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ନେକ୍ ହୁକ୍ ବ୍ୟବହାର କରି ଜନ୍ତାଟିକୁ ଦୋକାନରୁ ବାହାର କରି ଏକ ଖୋଲା ସ୍ଥାନକୁ ବାହାର କରିଥିଲେ। ସେ ଦୋକାନ ଭିତରେ ମୂଷା ଜନ୍ତା ପଡ଼ି ମୂଷା ମାନେ ମରନ୍ତି ତା ଭିତରେ। ସେ ମୂଷାକୁ ଖାଇବାକୁ ବୋଧେ ପଶିକି ଯାଇଛି ନାଗସାପ ଆଉ କ'ଣ, ପଶିକିରି ତା ଭିତରେ ରହିଯାଇଛି ଗୁଡ଼େଇ ହେଇକିରି ଆଉ। 11 ଯାଏଁ ଆମେ ଦୋକାନ ସେମିତି ଆଉଜା କରିକିରି ବସିଲୁ। ସୁଶାନ୍ତ ବାବୁଙ୍କୁ ଫୋନ୍ କରି ଡକେଇଲୁ, ସିଏ ଆସିକି ଉଦ୍ଧାର କଲେ ସୁରକ୍ଷିତରେ ଆଉ। ଉଦ୍ଧାର ପରେ ଜଣାପଡ଼ିଥିଲା ଏହି ସାପର ଲମ୍ବ ପାଖାପାଖି 4 ଫୁଟ। ବଡ଼ ନାଗଟିକୁ ଉଦ୍ଧାର କରିବା ପରେ ଗାଁଠାରୁ ଯଥେଷ୍ଟ ଦୂରରେ ଏକ ପ୍ରାକୃତିକ ବାସସ୍ଥାନରେ ଛାଡ଼ି ଦିଆଯାଇଛି। ପ୍ରଥମେ ମୂଷାଟା ପଶିଛି, ତାପରେ ତାକୁ ଖାଇବାକୁ ଯାଇ ସାପ ପଶିଯାଇଛି। ତ ଖାଇଗଲା ପରେ ତା ପେଟଟି ଫୁଲି ଯାଇଛି ଆଉ ବାହାରି ପାରୁନି, ତାକୁ ବାହାରକୁ କାଢ଼ିକି ଆଣିଲି। ତାପରେ ସେ ବାନ୍ତି କଲା, ତ ତଥାପି ମୂଷା ସାପ ବାହାରି ପାରିଲାନି। ତ ତା ମୁହଁଟାକୁ ଖୋଲିଲି, ଖୋଲିଲା ପରେ ସାପ ବାହାରିଲା, ତାକୁ ଧରିକି ଆଣିଲି ଜଙ୍ଗଲରେ ଛାଡ଼ିଲି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।